ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟର ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ଥ କେୟାରକୁ। ଏହି ଭିଡ଼ିଓଟିକି ଗୋଟିଏ ଲାଇକ୍ କରିବା ସହ ପ୍ରଥମ ଥର ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୁଣ୍ଡ ବିନ୍ଧାରୁ ଆପଣମାନେ କେମିତି ରକ୍ଷା ପାଇପାରିବେ। ଚାଲନ୍ତୁ ସେଇ ବିଷୟରେ ଆମେ ଆଲୋଚନା କରିବା। ଆମ ଭାରତରେ କିଛି ନା କିଛି ଲୋକମାନେ କ'ଣ କରୁଛନ୍ତି ନା ଏଲୋପାଥିକ୍ ମେଡ଼ିସିନ ବ୍ୟବହାର କରୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ କହିବି କିଛି ଏକ ଘରୋଇ ଉପଚାର ବିଷୟରେ, ଯାହା ଖୁବ୍ ଶୀଘ୍ର ଆପଣଙ୍କର ମୁଣ୍ଡବିନ୍ଧା ଭଲ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗକୁ ଶୀତ ଋତୁ ଆସିବାକୁ ଯାଉଛି। ତେବେ ଶୀତ ଋତୁ ଆସିବା ମାତ୍ରେ ମୁଣ୍ଡବିନ୍ଧାର ଯନ୍ତ୍ରଣା ଅଧିକରୁ ଅଧିକ ଗୁରୁତର ହୋଇଯାଇଥାଏ। ତେଣୁ କିଛି ଲୋକମାନେ ଅଧିକ ପରିଶ୍ରମ କାମ କଲେ ମୁଣ୍ଡବିନ୍ଧା ଯନ୍ତ୍ରଣାରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ତେଣୁ ଆପଣମାନେ କ'ଣ କରିବେ ନା ସକାଳୁ ଖାଲି ପେଟରେ ଗରମ ପାଣିରେ ଲେମ୍ବୁ ମିଶାଇକି ପିଅନ୍ତୁ ଏବଂ ଖାଇସାରିକି ଆପଲ୍ ସହ କିଛି ହାଲକା ଲୁଣ ମିଶାଇକି ଖାଆନ୍ତୁ। ଏହାଦ୍ୱାରା କିଛି ମିନିଟ୍ ଭିତରେ ମୁଣ୍ଡବିନ୍ଧାରୁ ମୁକ୍ତି ମିଳିଥାଏ। ଆପଣମାନେ ଏହା ମଧ୍ୟ ଖାଇବା ନିହାତି ଜରୁରୀ। ଅନେକ ଲୋକମାନେ ଅଛନ୍ତି ଆପଲ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ଯଦି ଦିନକୁ ଗୋଟେ ଲେଖା ଆପଲ୍ ଖାଆନ୍ତି, ତେବେ ଆପଣଙ୍କ ଶରୀର ପାଇଁ ବହୁତ ସୁସ୍ଥ ଓ ଲାଭଦାୟକ ହେବ। ଏବଂ କିଛି ଲବଙ୍ଗ ଚୋବାଇକି ଖାଇବା ଦ୍ୱାରା ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। ଯଦିଓ ଆପଣମାନେ ଲବଙ୍ଗ ପାଣିରେ ପ୍ରସ୍ତୁତ କରିକି ପିଅନ୍ତି, ତେବେ ଆପଣମାନେ ମୁଣ୍ଡବିନ୍ଧାରୁ ବହୁତ ଆରାମ ପାଇପାରିବେ। ଦର୍ଶକ ବନ୍ଧୁ, କିଛି ଲବଙ୍ଗ ରୁମାଲରେ ବାନ୍ଧି ଶୁଙ୍ଘନ୍ତୁ, ତେବେ ମୁଣ୍ଡବିନ୍ଧାରୁ ମୁକ୍ତି ପାଇପାରିବେ। ଆପଣମାନେ ଚାହାନ୍ତି କି ନର୍ମାଲ ପାଣିରେ ତୁଳସୀ ପତ୍ର ଏବଂ ଅଦା ମିଶାଇକି ପିଇବା ଦ୍ୱାରା ମୁଣ୍ଡବିନ୍ଧା ମଧ୍ୟ ଦୂର ହୋଇଥାଏ। ତେଣୁ ଆପଣଙ୍କର କପାଳରେ ଲବଙ୍ଗ ତେଲ ମାଲିସ କରିକି କିଛି ସମୟ ଶୋଇପଡ଼ନ୍ତୁ। ଏହା ଆପଣଙ୍କର ମୁଣ୍ଡବିନ୍ଧା ମଧ୍ୟ ଦୂର ହୋଇଯିବ।